ସରକାରୀ ସଂସ୍କୃତ ମହାବିଦ୍ୟାଳୟର ଜମି ହଡ଼ପ ପାଇଁ ଚକ୍ରାନ୍ତ। ଦେବଭାଷାକୁ ଲୋପ ପାଇଁ ହେଉଛି କି ଷଡ଼ଯନ୍ତ୍ର? କଲେଜ ଜାଗାରେ ମିଶନ ଶକ୍ତି ଘର ନିର୍ମାଣକୁ କିଏ ଦେଲା ଅନୁମତି? ସଂସ୍କୃତ ମହାବିଦ୍ୟାଳୟର ଜମି ହଡ଼ପ ଜଣାପଡ଼ିବା ପରେ ତେଜିଲା ଅସନ୍ତୋଷ। ବାରିପଦା ସହରର ମଧ୍ୟଭାଗରେ ଥିବା ଓଡ଼ିଶାର ସର୍ବପୁରାତନ ସଂସ୍କୃତ ଟୋଲ 1894 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଦେବଭାଷାକୁ ରକ୍ଷା କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଲାଲବଜାର ଅଞ୍ଚଳରେ 254 ନମ୍ବର ପ୍ଲଟର 51 ଡେସିମିଲ ଜମି ଉପରେ ଏହି ସଂସ୍କୃତ ଟୋଲରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଏହି ସଂସ୍କୃତ ଟୋଲରେ ବିଦ୍ୟାର୍ଥୀମାନେ ଅବସ୍ଥାନ କରି ସଂସ୍କୃତ ଭାଷାର ବେଦ ଓ ଉପନିଷେଦ ଶିକ୍ଷା ଲାଭ କରୁଥିଲେ। କାଳକ୍ରମେ ବାରିପଦା ବାଣ୍ଠିଆ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଚତୁଧା ମୂର୍ତ୍ତିମାନଙ୍କର ଏହି ସଂସ୍କୃତ ଟୋଲରେ ସପ୍ତଦିନାତ୍ମକ ଲୀଳା ଖେଳା ହୋଇଥିଲା। ରାଜତନ୍ତ୍ର ସମୟରେ ସଂସ୍କୃତ ଟୋଲର ସ୍ଥାନର ଅଭାବକୁ ଦୃଷ୍ଟିରେ ରଖି ସଂଲଗ୍ନ ଥିବା 252 ନମ୍ବର ପ୍ଲଟର 55 ଡେସିମିଲ ଜମିକୁ ଟୋଲ ପାଇଁ କିଣାଯାଇଥିଲା। ମାତ୍ର ଏବେ ସଂସ୍କୃତ ମହାବିଦ୍ୟାଳୟ ଜମିରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏମିତି ଆମର ବାଉଣ୍ଡରୀ ନଥିବାରୁ ଯିଏ ଯେତେବେଳେ ପାରୁଛି ଆମର ଜାଗା କିଛି କିଛି ନେଇଯାଉଛନ୍ତି କଲେଜ। ମୁଁ ଯେତେବେଳେ ଜାଗା ପାଇଁ ପଟ୍ଟା ପାଇଁ ଆପ୍ଲାଏ କଲି, ପଟ୍ଟା ଆମକୁ ଦେଲେ 36 ଡିସମିଲର ପଟ୍ଟା ଦେଲେ। ହଁ, 254ଟା ହେଉଛି ତା'ର ଓରିଜିନାଲ। 254ଟାକୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରତାପ ମହାରାଜ ସିଏ 252 ପ୍ଲଟ୍ଟାକୁ କିଣିଲେ। ତେଣୁ ଦୁଇଟା ପ୍ଲଟ୍, 254 ଆଉ 252। ଏବେ ଧୀରେ ଧୀରେ ଯେଉଁ ଆଉ କିଛି ରହିଯାଇଛି ତାକୁ ଆମେ ପ୍ରେୟାର କରିଛୁ ଯେ ଆମ କଲେଜ ନାଁରେ ପଟ୍ଟା ହଉ, କିନ୍ତୁ ପଟ୍ଟା ତ ହେଇପାରୁନି। ଆମେ ତ ଅଭିଯୋଗ ତହସିଲଦାରଙ୍କ ପାଖରେ ଚିଠି କରିକି କଲେକ୍ଟରଙ୍କ ପାଖରେ ଚିଠି କରିକି ଅଭିଯୋଗ ସବୁ କରିଛୁ। ଯେତେ ଶୀଘ୍ର ହେବ ସେତେ ଭଲ। ଧୀରେ ଧୀରେ ସଙ୍କୁଚିତ ହେଇଯାଉଛି ନା। ସେମାନେ ଯେଉଁ କହୁଛନ୍ତି ଏଇଟା ଟୋଲ ଥିଲା କଲେଜ ଉଠେ ନା, କେଉଁ ଟୋଲ କଲେଜ ଅଲଗା ନୁହେଁ, ଯେଉଁଟା ଟୋଲ ସେଇଟା ହିଁ କଲେଜ। ଯେ ପୁରୁଣା ସଂସ୍କୃତ ମହାବିଦ୍ୟାଳୟ ପରିସର ମଧ୍ୟରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କି ସଂସ୍କୃତ ମହାବିଦ୍ୟାଳୟ ଜାଗାଟା କାଳକ୍ରମେ କ୍ଷୟ ହେଇଯାଇ ଆଉ ସେଇଟା ଗୋଟେ ଦୋକାନ ଘର ରହିଯିବ, ସେଠି ପିଲା ନା ପଢ଼ିବେ ନା ନା ସଂସ୍କୃତ ବିଦ୍ୟାଳୟରେ ସେ ଗଣତି ହେବ ନା କ'ଣ ଥିରେ ଗଣତି ହେବ। ଗୋଟେ କଲେଜ କଲେଜ ଭଳିଆ ହେବା ଦରକାର। ବରଂ ଆମେ ସରକାରକୁ ନିବେଦନ କରୁଛୁ ସେଠାରେ ଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ ସେଠାରେ ନକରି ଅନ୍ୟତ୍ର ସରକାରୀ ଜାଗା ଯେଉଁଠି ଅଛି, ଯେଉଁଠି କଲେ ସାଧାରଣ ଜନତାଙ୍କୁ ଉପକୃତ ହୋଇପାରେ ସେଇ ଜାଗାରେ କରାଯାଉ, ଏବଂ ସଂସ୍କୃତ ଜାଗାର ଉପଯୁକ୍ତ ଜାଗା ଚିହ୍ନଟ କରି ତାକୁ ସଂସ୍କୃତ ମହାବିଦ୍ୟାଳୟର କେବଳ ରୂପରେଖ ଦେଇ ଦିଆଯାଇପାରିବ, କିନ୍ତୁ ଯେଉଁ ଜିନିଷଟା ଅଛି ତାକୁ ସେମାନେ ଲୁପ୍ତ କରିଦେଇକି ଅନ୍ୟତ୍ର ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବାର କିଛି ମାନ୍ୟ ହୁଏ ନାହିଁ। ଜମି କେଳେଙ୍କାରୀ ଜାଣିବା ପରେ ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସଂସ୍କୃତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ଜମିରୁ 29 ଡେସିମିଲ ଜମି କିପରି ଭାବରେ ଉଭାନ ହୋଇଗଲା ତାହାକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ସରକାରୀ ସଂସ୍କୃତ ମହାବିଦ୍ୟାଳୟ ଜମି ମାପଚୁପ କରି ପୁନରୁଦ୍ଧାର କରିବା ସହ ଜବରଦଖଲ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ପାଚେରୀ ନିର୍ମାଣ କରିବା ପାଇଁ କଲେଜ ଅଧ୍ୟକ୍ଷ ନିବେଦନ କରିଛନ୍ତି। କିଛି ବ୍ୟକ୍ତି ଜାଣିଶୁଣି କଲେଜ ଜମିକୁ ହଡ଼ପ କରିବା ପାଇଁ ଏହିଭଳି ଚକ୍ରାନ୍ତ କରିଥିବା ବେଳେ ପୂର୍ବରୁ ମଧ୍ୟ କଲେଜ ଜମିକୁ ବିଭିନ୍ନ ଆଳରେ ମାଡ଼ି ବସିଛନ୍ତି ବୋଲି ବିଧାୟକ ପ୍ରକାଶ ସୋରେନ କହିଛନ୍ତି। ଏଇଟା ହେଉଛି ବହୁତ ସର୍ବପୁରାତନ ଶତାୟୁ ବିଦ୍ୟାଳୟ, ସେ ସଂସ୍କୃତ ବିଦ୍ୟାଳୟ ବିଦ୍ୟାଳୟଟି, ଏବଂ ସେଇଠି ଗୋଟେ ଶୁଣିବାକୁ ମିଳିଲା ଯେ ସେଇଟା ଗୋଟେ ଗୋଟେ ଘର ତିଆରି କରାହେଉଛି, ଏବଂ ଖବର ନେବାରେ ଜଣାପଡ଼ିଲା ଗୋଟେ ମିଶନ ଶକ୍ତିର ଗୋଟେ ଗୃହ ନିର୍ମାଣ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠି ପୂର୍ବତନ ଜଣେ ନଗରପାଳ, ଜଣେ ଦାୟିତ୍ୱସମ୍ପନ୍ନ ବ୍ୟକ୍ତି, ତାଙ୍କର ସେମାନଙ୍କର ମାନେ ମନ୍ଦ ଉଦ୍ଦେଶ୍ୟ ରଖିକି ଚଞ୍ଚକତା କରିକି ଏବଂ ସେ ବିଦ୍ୟାଳୟ ପରିସରରେ ଯେଉଁ ଗୃହ ନିର୍ମାଣ କରିବା, ବିଶ୍ୱ ଶକ୍ତି ଗୃହ ନିର୍ମାଣ କରିବା ଗୋଟେ ଦୁର୍ଭାଗ୍ୟର ଘଟଣା, ଏବଂ ତାକୁ ଘୋର ନିନ୍ଦା କରୁଛି, ଏବଂ ତାଙ୍କୁ ସେ ପୂର୍ବତନ ନଗରପାଳଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅନ୍ୟାନ୍ୟ ଜାଗାରେ ବହୁତ ସରକାରୀ ଜାଗା ରହିଛି ସରକାରଙ୍କର, ସେ ଜାଗାରେ ଗୃହ ନିର୍ମାଣ କରେ ଆମ ଯେଉଁ ବିଶ୍ୱଶକ୍ତିର ଘର ନିର୍ମାଣ କଲେ ତାକୁ ଆମେ ସ୍ୱାଗତ କରିବୁ। ସର୍ବପୁରାତନ ସଂସ୍କୃତ ଟୋଲର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ, ଯଥାଶୀଘ୍ର ଏହାକୁ ସୁରକ୍ଷା ଯୋଗାଇବା ସହ ଜବରଦଖଲ ଉଚ୍ଛେଦ କରି ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।